ବୁଧ କାହିଁକି ସନ୍ନ୍ୟାସ ଗ୍ରହଣ କଲେ ସେ କଥା ମୁଁ ଆଜି କହିବି ଭିଡ଼ିଓର ଶେଷରେ। ତେଣ୍ଟା ଶାବେଳି ଲୁହା ବାଡ଼ି ଚର୍ମ ଦେଉଡ଼ି ବେକେ ଭିଡ଼ି ଦେଇନ ନାନାଦି କଷଣ ଘୋଷାରି ନେଇ ଜମଗଣ ରକ୍ତ କୁଣ୍ଡରେ ପକାଇ ମାରନ୍ତି ଆହାର ନ ଦେଇ ଛାତି ଏ ହାଡ଼ରେ କଣ୍ଟା ପିଟି ଗଛରେ ବାନ୍ଧି ତାର ଚୁଟି ଶାବେଳି ଛେଲ ଘଡ଼ିସାରେ ବସାନ୍ତି ତାହାର ଦେହରେ ଏପରି ଯମ ନୃପବର ଦଣ୍ଡ ଦିଅଇ ତାର ପୁର ବନ୍ଧୁ ବାନ୍ଧବ ଯମ କଥା ଏହି ପ୍ରକାରେ ସେ ବ୍ୟବସ୍ଥା ନିର୍ଜୀବ ଘଣ୍ଟା କଥା ଶୁଣ ପିଣ୍ଡକୁ ଦେଖିଣ ନିର୍ମାଣ ନାନା ପ୍ରକାରେ ଚକ୍ର କରି ଘଣ୍ଟ ଭିତରେ ଥାଏ ଭରି ଚର୍ମ ଢାଙ୍କୁଣୀ ପ୍ରକାର ଘଣ୍ଟାର ଖେଳଟି ତୟାର ତିନୋଟି କଣ୍ଟା ସେ ଭିତରେ ରହିଛି ଜାଣିବା ପାଇଁରେ କଞ୍ଚିକି ତହିଁରେ ରଖିଣ ଦିଆଯାଏ ତା ପ୍ରତିଦିନ ସେ କଞ୍ଚି ଘଣ୍ଟାର ଆୟୁଷ ବନ୍ଦ ହୁଅଇ ହେଲେ ଶେଷ ସେପରି କଞ୍ଚି ଏ ପିଣ୍ଡରେ ଦୈବ ଦେଇଛି ସେଠାରେ ସେ କଞ୍ଚି ଯେବେ ଯାଏ ସରି ମଲା ବୋଲି ନ ପଡ଼େ ହୁରି ମନୁଷ୍ୟ ଶରୀର ଦେଖିଣ ଘଣ୍ଟାଟି ହୋଇଛି ନିର୍ମାଣ ଘଣ୍ଟାର ପରାଏ ଜୀବ ନିଶ୍ଚୟ ବୋଲି ମନେ ଭାବ ଏ ପିଣ୍ଡ ଦୈବ ତୟାରୀ ମନୁଷ୍ୟ ଘଣ୍ଟା ଅଛି କରି ଯେତେକ ପଚାରିଲୁ ମୋତେ ସକଳ ବୁଝାଇଲି ତୋତେ ଅଷ୍ଟମ ଅଧ୍ୟାୟ ଅଟେ ଏହି ଗୀତେ ଶ୍ରୀ ବୈଶ୍ୟ ପାଢ଼ୀ କହି ଖାଇବା ଚାଲିବା କହିବା ଇଚ୍ଛାର ପ୍ରମାଣେ ଚାଲିବା ଘଣ୍ଟାର ଠାରେ ତାହା ନାହିଁ ଯେଉଁ ଯନ୍ତ୍ରରେ ତା ଅଛଇ ସ୍ତ୍ରୀ ପୁରୁଷ ଦୁହେଁ ମିଶି ତୋ ଭକ୍ତି ମାର୍ଗେ ଗଲେ ପଶି କିପରି ତାଙ୍କର ଆଚାର ଚଳନ୍ତି କେମନ୍ତ ପ୍ରକାର କେଉଁ ମାର୍ଗରେ ଭକ୍ତଗଣ ପାଇଣ ଅଛନ୍ତି ନିର୍ବାଣ କି କର୍ମ ସେହିମାନେ କରି ଭବସାଗରୁ ଗଲେ ତରି ତାଙ୍କର ନାମ ମୋତେ କହି ସନ୍ତୋଷ କର ଭାବଗ୍ରାହୀ ତାହା ବୁଝାଇ ଦେବି ତୋତେ ଶୁଣିଲେ ଯିବୁ ତୁ ପରତେ ରେଳ ଜାହାଜ ଧୂଆଁ ଗାଡ଼ି ମନୁଷ୍ୟ ଛଇ ସଜାଡ଼ି ଅଗ୍ନି ପବନ ଜଳ ମାଟି ସେଥିରେ ତୟାରୀ ସେହିଟି ପ୍ରାଣୀର ଦେଖି ଶରୀରକୁ ମନୁଷ୍ୟ କରିଛି ତାହାକୁ ଗାଡ଼ି କଳରେ ଦୁଇ ଜଣ ସେହି ଦୁହିଁଙ୍କ ନାମ ଶୁଣ କର୍ତ୍ତା ରୂପରେ ଥାଇ ଜଣେ ଆରଟି ଚାଳକର ପଣେ କର୍ତ୍ତାର ଆଜ୍ଞା ପରକାରେ ଚାଳତ ବାହେ ସେ ଦିଗରେ ରେଳ ଗାଡ଼ିଟିଏ ଶରୀର କରତା ଅଟନ୍ତି ଈଶ୍ୱର ମନ ଚାଳକ ବୋଲି କହି ଜ୍ଞାନ କରିଲେ ଜଣାଯାଇ ଦଇବ ସେ ଚାକିରି ଧରି ମନୁଷ୍ୟ ପିଣ୍ଡ ଅଛି କରି ମନୁଷ୍ୟ କରିବାର ଯନ୍ତ୍ର ଏଠାରେ ହେଲା ସମାପତ ସ୍ତ୍ରୀ ପୁରୁଷ ଭକ୍ତି କଥା ଶୁଣନ୍ତୁ ତାଙ୍କର ବ୍ୟବସ୍ଥା ସ୍ତ୍ରୀ ପୁରୁଷ ଦୁଇ ଜଣ ଭକ୍ତିରେ ଗଲେଟି ପଡ଼ିଣ ନପାରେ କାହାକୁ ଯେ ଛାଡ଼ି ଭକ୍ତି ପ୍ରେମରେ ଯିବେ ବଢ଼ି ଜଣକୁ ଜଣଟି ନ ଦେଖି ରହି ନ ପାରି ହେବେ ଦୁଃଖୀ ଦଣ୍ଡେ ନ ଦେଖି ହେବେ ବଣା କରିବେ ନାହିଁ କଳପଣା ଭକ୍ତି ପ୍ରେମରେ ହୋଇ ବନ୍ଧା